ଏଇ ପଇସା ନେବାଟା ଗୋଟେ କାମ କାରବାର ହେଇଗଲାଣି, ଯେମିତି ପଇସାଟା ପାର୍ଟିକୁ ଯିବ, ପାର୍ଟି ପୁଣି ଖର୍ଚ୍ଚ କରିବ, ଇଲେକ୍ସନରେ ଗୁଡ଼ିଏ ଖର୍ଚ୍ଚ କରିବ। ଏଇ ଯେଉଁ ଲାଞ୍ଚଟା ଗୋଟେ ସର୍କଲ୍ ହେଇଯାଇଛି, ଯେଉଁ ସର୍କଲ୍ଟା ପାର୍ଟିକୁ ବଞ୍ଚେଇ ରଖୁଛି, ଲାଞ୍ଚ ଉପରେ ପାର୍ଟି ବଞ୍ଚୁଛି ବର୍ତ୍ତମାନ, ଯେକୌଣସି ପାର୍ଟି କୁହନ୍ତୁ। ଆପଣ ଯେଉଁ ଜିରୋ ଟଲରାନ୍ସ କହିଲେ ତାର ଦୁଇଟା ମାନେ ବାହାରିବ, ଟଲରାନ୍ସ ମାନେ ସହିବା ଶକ୍ତି ଶୂନ ହେଇଗଲାଣି ଏ ଅର୍ଥରେ। ତେଣୁ ସେମିତି ଚାଲିଛି, ଆପଣ ଦେଖିବେ ଆଗେ ଏମିତି ନଥିଲା, ଆଗେ ସବୁ ଧରା ପଡ଼ିଲେ ତାଙ୍କୁ ଚାକିରି ବହିଷ୍କାର କରାହଉଥିଲା କିମ୍ବା ଅଧୋନ୍ନତି ପଦୋନ୍ନତି ଦିଆଯାଉନଥିଲା, ସେ ରହିଥିଲେ ଜୀବନଯାକ ହେଉଥିଲେ। ଆଇ ଏସ୍ ଅଫିସର ବି ଅଛନ୍ତି ନାଁ କହିବିନି, ଯେଉଁମାନେ ସବୁ ପ୍ରମୋସନ୍ ପାଇନାହାନ୍ତି ଯାଇଛନ୍ତି ଏଇଠୁ ଟ୍ରା କରିଛନ୍ତି। ଏବେ ତ ପ୍ରମୋସନ୍ ନ ହୋଇପାରିବ ଯେ ସେ ଧରାଧରି କଲେ, ସେ ତ ପଲିଟିକାଲ୍ ଏଜେଣ୍ଟ ଭଳିଆ କାମ କରୁଛି। ତା ଛଡ଼ା ଆପଣ ଦେଖିବେ ଲାଞ୍ଚର ଗୋଟେ ସ୍ତର ହୋଇଗଲାଣି, ଯେମିତି ଅଫିସରଙ୍କ ସ୍ତର ଅଛି ସେମିତି ଲାଞ୍ଚର ବି ସ୍ତର ଅଛି। ତେଣୁ ଯେଉଁମାନେ ଧରନ୍ତୁ ଭେଜାଲ ଔଷଧ ବିକୁଛି, ସେ ଦେବ ଚାନ୍ଦା ଦେବ ଡ୍ରଗ୍ ଇନ୍ସପେକ୍ଟରକୁ, ଡ୍ରଗ୍ ଇନ୍ସପେକ୍ଟର ତାକୁ କହିବ ତୁ ବିଜେଡି ପାର୍ଟିକୁ ଶାସକ ଦଳକୁ ବି କିଛି ଦେବୁ, ତେଣୁ ସେ ଧରିବେନି, କହୁଛନ୍ତି କ'ଣ ହଠାତ୍ ପଡ଼ିଲା ମନେ ପଡ଼ିଲା ଗୋଟେ ଧରିଦେବେ। ଏ ଜାଲ ଔଷଧ, ଜାଲ ଖାଦ୍ୟ, ଜାଲ ଇଞ୍ଜେକ୍ସନ୍, ଜାଲ ମାନେ ଡାକ୍ତର ବଦଳରେ ଅନ୍ୟମାନେ କାମ କରୁଥିବା ଏସବୁ ଜିନିଷ ଘଟୁଛି, କେବଳ କାହିଁକି ନା ଏମାନେ ଜଣଙ୍କର ଛତ୍ର ଛାୟା ତଳେ ରହିଯାଉଛନ୍ତି। ତାଙ୍କୁ ଏଇ ଯେଉଁ ଏମ୍ଏଲ୍ଏ ମାନେ କିଛି ଦିନ ତଳେ ପାର୍ଟିକୁ ଥିଲେ ସରକାରୀ ଅଫିସର ମାନେ ଆମକୁ ନମସ୍କାର କରୁନାହାନ୍ତି, ଠିଆ ହେଉନାହାନ୍ତି, ସେମାନେ ସରକାରୀ ଅଫିସର ପାଖରେ ବର୍ତ୍ତମାନ ନଇଯାଉଛନ୍ତି, ଠିଆ ହେଉଛନ୍ତି। ସେମାନେ କାହିଁକି ନା ଲାଞ୍ଚ ମିଳୁଛି, ତାଙ୍କୁ ପଇସା ମିଳିଯାଉଛି ସୁବିଧା। ଏଇ ପଇସା ନେବାଟା ଗୋଟେ କାମ କାରବାର ହେଇଗଲାଣି, ଯେମିତି ପଇସାଟା ପାର୍ଟିକୁ ଯିବ, ପାର୍ଟି ପୁଣି ଖର୍ଚ୍ଚ କରିବ, ଇଲେକ୍ସନରେ ଗୁଡ଼ିଏ ଖର୍ଚ୍ଚ କରିବ। ଏଇ ଯେଉଁ ଲାଞ୍ଚଟା ଗୋଟେ ସର୍କଲ୍ ହେଇଯାଇଛି, ଯେଉଁ ସର୍କଲ୍ଟା ପାର୍ଟିକୁ ବଞ୍ଚେଇ ରଖୁଛି, ଲାଞ୍ଚ ଉପରେ ପାର୍ଟି ବଞ୍ଚୁଛି ବର୍ତ୍ତମାନ, ଯେକୌଣସି ପାର୍ଟି କୁହନ୍ତୁ, କେଉଁ ପାର୍ଟି ବେଶୀ କରୁଛି, କେଉଁ ପାର୍ଟି କମ୍ କରୁଛି। ତେଣୁ ମୁଁ ଦେଖିଲିଣି ଆଇଏଏସ୍ ଆଇପିଏସ୍ ମାନେ ଚାକିରି ଛାଡ଼ିକି ପୁଣି ଏମ୍ଏଲ୍ଏ ଏମ୍ପି ହେବାକୁ ଚାହୁଁଛନ୍ତି, କାହିଁକି ଚାହୁଁଛନ୍ତି? ସେ ତ ଗୋଟେ ପେନ୍ସନ୍ ପାଉଛନ୍ତି, ପାଉଛନ୍ତି ଦେଶସେବା, କ'ଣ ସର୍ଭିସ୍ କରିପାରିନଥିଲେ, ଏଠି କରୁଛନ୍ତି, କେବଳ ଏଥିରେ ଗୋଟେ ଆଉ ଗୋଟେ ପେନ୍ସନ୍ ମିଳିବ, ଏ ପେନ୍ସନ୍ ଯୋଡ଼ି ହେବ, ଅଧିକା ମିଳିବ, ପୁଣି ଯାହା କହିବି ତାହା ହେଇପାରିବ, ମୋତେ ମାଗଣାରେ ବହୁତ ଜିନିଷ ମିଳିବ, ଯାହା ଯିଏ ନାହିଁ ସେ ମୋତେ ପୁରସ୍କାର ଦେଇପାରିବ। ଏ ପୁରସ୍କାରଟା ହେଉଛି ଅନ୍ୟ ନାମ ବ୍ରାଇବ୍ର। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଏଗୁଡ଼ା ଆଗରୁ ନଥିଲା, ଆମେ କଳଙ୍କିତ କରିଦେଲୁଣି ଆମ ଜୀବନକୁ। କେମିତି କଳଙ୍କିତ କଲୁ, ଯେଉଁ ଏମ୍ଏଲ୍ଏ ଏମ୍ପି ମାନେ ପାର୍ଟି କରିବା କଥା, କାହିଁକି ଦଳରେ ରେସ୍ପନ୍ସିବିଲିଟି ନାହିଁ, ଦଳରେ କାହିଁକି ଡେମୋକ୍ରାସି ନାହିଁ, ଜଣେ ଯାହା କହିବ ସେଇଆ ହେବ, ଜଣେ ଅଫିସର ଯାଇ ଠିଆ ହେବ ତାଙ୍କ ପାଇଁ ଆମେ ଚେୟାରକୁ ବସେଇବୁ, ଅମୁକ କରିବୁ, କେହି ପାର୍ଟି କରୁନାହାନ୍ତି ତ, କେହି ଏମ୍ଏଲ୍ଏ ପାର୍ଟି କରୁଛନ୍ତି, କେହି ମନ୍ତ୍ରୀ ପାର୍ଟି କରୁଛନ୍ତି, ମୋତେ ମୋ ଡିପାର୍ଟମେଣ୍ଟ କାମ ମୁଁ କରିପାରୁନି ବୋଲି, ମୋତେ କରେଇ ଦେଉନାହାନ୍ତି ବୋଲି ଆଗେ କହୁଥିଲେ, ଏବେ ଆଉ ଜମା କହୁନାହାନ୍ତି। ଏବେ ଯେଉଁମାନେ କହୁଥିଲେ ସେମାନେ ଟେକୁଛନ୍ତି ବର୍ତ୍ତମାନ, ସେମାନେ କହୁଛନ୍ତି କଥା, ଯେମିତି ସେ ଓକିଲାତି କରୁଛନ୍ତି ବିଜେଡି ସୁପ୍ରିମଙ୍କ ପାଇଁ। ଏଇଟା ଏଇ ଯେଉଁ ଆବହାଟା କଳଙ୍କିତ ହେଲାଣି, ଏ କଳଙ୍କିତ ହେବାରେ ରାଜନୀତି ନେତାମାନେ ରାଜନୈତିକ ନେତାମାନେ ରାଜନେତାମାନେ ଦାୟୀ।